ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଜ୍ଞାନଗଙ୍ଗା ରେ ସ୍ୱାଗତ। ଆଜି ଆମେ କହିବାକୁ ଯାଉଛୁ ଜଣେ ଭକ୍ତଙ୍କ ପ୍ରତି ଭଗବାନ ଜଗନ୍ନାଥଙ୍କ ଅସୀମ କୃପା ଓ ଭକ୍ତବତ୍ସଳତାର ଏକ ଆକର୍ଷକ କାହାଣୀ। ଭଗବାନ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ? ଏହି କାହାଣୀ କେବଳ ତାଙ୍କ ଭକ୍ତମାନଙ୍କ ଅଟଳ ଭକ୍ତିକୁ ପ୍ରକାଶ କରେ ନାହିଁ, ବରଂ ଆମକୁ ଭଗବାନଙ୍କ ଭକ୍ତବତ୍ସଳତାର ମହାନ ଅନୁଭବ ମଧ୍ୟ ଦିଏ। ଆଜି ଆମେ ଆପଣଙ୍କୁ ମାଧବ ଦାସଙ୍କ ଭଗବାନ ଜଗନ୍ନାଥଙ୍କ ସହିତ ଜଡ଼ିତ ଗୋଟିଏ ଅଦ୍ଭୁତ ଏବଂ ପ୍ରେରଣାଦାୟକ କାହାଣୀ କହିବାକୁ ଯାଉଛୁ। ଏହି କାହାଣୀ ଭକ୍ତି, ଆସ୍ଥା ଏବଂ ଭଗବାନଙ୍କ ଭକ୍ତବତ୍ସଳତା ଉପରେ ଆଧାରିତ। ତେଣୁ ଆସନ୍ତୁ, ବିଳମ୍ବ ନ କରି କାହାଣୀ ଆରମ୍ଭ କରିବା। ସ୍ନାନ ପୂର୍ଣ୍ଣିମା ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଏହା ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ପାଳନ ହୋଇଥାଏ, ଯେଉଁଥିରେ ଭଗବାନ ଜଗନ୍ନାଥଙ୍କ ସ୍ନାନ କରାଯାଇଥାଏ। ଏହି ପର୍ବରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବିଶେଷ ରୂପରେ ସ୍ନାନ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦେବ ସ୍ନାନ ପୂର୍ଣ୍ଣିମା ନାମରେ ପ୍ରସିଦ୍ଧ। ଏଥିରେ ଭଗବାନ ଜଗନ୍ନାଥଙ୍କୁ କଳସ ସହ ଜଳରେ ସ୍ନାନ କରାଯାଇଥାଏ, ଯେଉଁଥିରେ ମନ୍ଦିର ମଧ୍ୟରେ ଥିବା ସୁନାକୂଅ ନାମକ କୂଅ ଜଳ, ଦୁଧ, ଚନ୍ଦନ ଓ ଅନ୍ୟ ପବିତ୍ର ସାମଗ୍ରୀ ମିଳାଯାଇଥାଏ। ସ୍ନାନ ପରେ ଭଗବାନ ଜଗନ୍ନାଥଙ୍କୁ ହାତୀ ବେଶ ବା ଗଜାନନ ବେଶ ନାମରେ ଏକ ବିଶେଷ ବେଶରେ ସଜାଯାଇଥାଏ। ଏଥିରେ ଭଗବାନଙ୍କୁ ଗଜ ରୂପରେ ସଜାଯାଇଥାଏ। ଏହି ପରମ୍ପରା ଭଗବାନ ଜଗନ୍ନାଥଙ୍କ ଏକ ଅଦ୍ୱୈୟ ରୂପକୁ ଦର୍ଶାଏ। ଭଗବାନ ଜଗନ୍ନାଥ ଭକ୍ତ ଗଣପତି ଭଟ୍ଟଙ୍କୁ ପ୍ରସନ୍ନ କରିବାକୁ ଏହା ବେଶ ଧାରଣ କରିଥିଲେ। ଭକ୍ତ ଗଣପତି ଭଟ୍ଟ ଓ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଉପରେ ଦିଆଯାଇଥିବା ବଟନରେ କ୍ଲିକ କରନ୍ତୁ। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିଥିବା ଆମେ ବହୁ ଭକ୍ତଙ୍କର କାହାଣୀ, କିମ୍ବଦନ୍ତୀ ଏବଂ ଉପାଖ୍ୟାନମାନ ଶୁଣିଛନ୍ତି। ସେହି ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ମାଧବ ଦାସ। ସେ ଥିଲେ ଫଳାହାରୀ ମଠର ମହନ୍ତ। ମାଧବ ଦାସ ଜୀବନ ବ୍ୟାପୀ ହରିଭକ୍ତି ସାଧନା କରି 100 ବର୍ଷ ଆୟୁରେ ଉପନୀତ ହୋଇଥିଲେ। 100 ବର୍ଷ ବୟସରେ ସେ ଅତିସାର ରୋଗରେ ପୀଡ଼ିତ ହୋଇ ଖୁବ ଯନ୍ତ୍ରଣା ଭୋଗ କଲେ। ମୃତ୍ୟୁ ଫାଶ ତାଙ୍କୁ କବଳିତ କରିବାକୁ ଲାଗିଲା। ରୋଗର ଉପଶମ ନିମନ୍ତେ କେବଳ ହରିନାମ ରସାୟନକୁ ସେ ମହୌଷଧି ଭାବେ ଆପଣାଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଆକୁଳ ପ୍ରାର୍ଥନା କରି ଜଣାଉଥାନ୍ତି ଆରୋଗ୍ୟ ପାଇଁ। ଶୁଣାଯାଏ, ମହାପ୍ରଭୁ କଳା ଗୋରା ଦୁଇଟି ବାଳକ ରୂପେ ଆସି ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ଈଶ୍ରାନୁରାଗୀ ମାଧବ ଦାସଙ୍କ ପକ୍ଷେ ସେ ବାଳକ ଦ୍ୱୟ କିଏ ତାହା ଜାଣିବାକୁ ଅଛପା ରହିଲ ନାହିଁ। ମାଧବ ଦିନେ ସେହି ଦୁଇ ବାଳକକୁ କହିଲେ, ପ୍ରଭୁ, କାହିଁକି ଆଉ ଛଳନା କରୁଛନ୍ତି? ମୋତେ ଆରୋଗ୍ୟ କରିଦିଅନ୍ତୁ, ନଚେତ ସଂସାରରୁ ବିଦାୟ ଦିଅନ୍ତୁ। ତାଙ୍କୁ ଉତ୍ତର ମିଳିଲା, ନାହିଁରେ ଭକ୍ତ, ସେ ଶକ୍ତି ଆମର ନାହିଁ। ସଂସାର ମଧ୍ୟରେ ଯାହାର ଯେମିତି ଭୋଗିବାର ଅଛି, ତାହା ବଦଳାଇବା କ୍ଷମତା ଆମର ନାହିଁ, କିନ୍ତୁ ତୁମର ଏ ରୋଗ ଯନ୍ତ୍ରଣାକୁ ଆମେ ଭୋଗ କରିପାରିବୁ। ଏତକ କହି ବାଳକ ଦୁଇ ଜଣ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ସେବେଠାରୁ ମାଧବ ଦାସ କ୍ରମଶଃ ଆରୋଗ୍ୟ ହେବାକୁ ଲାଗିଲେ। ପୂର୍ଣ୍ଣ ମାତ୍ରାରେ ରୋଗମୁକ୍ତ ହୋଇଗଲା ପରେ ଦିନେ ମହୋଦଧି ସ୍ନାନ ସାରି ସେ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଲେ। ଶ୍ରୀମନ୍ଦିରରେ ଭିତରକାଠ ବନ୍ଦ ଥିବା ଦେଖି ସେ ବଡ଼ ପାଟିରେ ଡାକ ଛାଡ଼ିଲେ, ହେ ପ୍ରଭୁ କାଳିଆ ବଳିଆ ଠାକୁର, ଏ ଅଧମ ଭକ୍ତକୁ ଦର୍ଶନ ଦେବା ହେଉ। ବଡ଼ ପଣ୍ଡା ଭିତରୁ ଉତ୍ତର ଦେଲେ, ଠାକୁରମାନଙ୍କୁ ଜ୍ୱର ହୋଇଛି, ଦର୍ଶନ ସମ୍ଭବ ନୁହେଁ, ତୁମେ ଫେରିଯାଅ। ଏହା ଶୁଣି ମାଧବ ଭାବିଲେ, ମହାପ୍ରଭୁ ତାଙ୍କୁ ଉପଶମ କରାଇ ଦେଇ ବୋଧହୁଏ ନିଜେ ଜ୍ୱରରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ଏହା ଭାବି ହଠାତ ମୂର୍ଚ୍ଛିତ ହୋଇ ପଡ଼ିଲେ। ସେହି ମୂର୍ଚ୍ଛିତ ଅବସ୍ଥା ମଧ୍ୟରେ ସେ 15 ଦିନ ପରେ ଶରୀର ତ୍ୟାଗ କଲେ। ଏବେ ସେହି 15 ଦିନକୁ ମହାପ୍ରଭୁଙ୍କ ଅନବସର ବା ଅଣସର ଭାବେ ପାଳନ କରାଯାଉଛି ଏବଂ ଏହା ସେବେଠୁ ଆରମ୍ଭ ହୋଇଛି। ଭକ୍ତର ରୋଗ ଯନ୍ତ୍ରଣା ହରଣ କରି ଶ୍ରୀଜଗନ୍ନାଥ ସ୍ୱୟଂ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଏ କିମ୍ବଦନ୍ତୀ ମହାପ୍ରଭୁଙ୍କ ଅନବସର ନୀତି ପଛରେ ପ୍ରଚଳିତ ଅଛି। ଏହା ମହାପ୍ରଭୁଙ୍କ ଭକ୍ତବତ୍ସଳତାର ଆଉ ଏକ ନିଦର୍ଶନ। ସେହି ଦିନଠାରୁ ଅଦ୍ୟାବଧି ଏହି ଅଣସର ପରମ୍ପରା ଶ୍ରୀ କ୍ଷେତ୍ରରେ ପାଳିତ ହୋଇ ଆସୁଛି। ସ୍ନାନ ପରେ ଭଗବାନ ଜଗନ୍ନାଥଙ୍କୁ ଜ୍ୱର ହେଇଥାଏ ଏବଂ ତାଙ୍କୁ ଅନବସର ଘରେ ରଖାଯାଏ, ଯାହାକୁ ଅନବସର ବା ଅଣସର କୁହାଯାଏ। ଏହା ଦିନ ପର୍ଯ୍ୟନ୍ତ ଚାଲେ। ଅନବସର ସମୟରେ ଭଗବାନଙ୍କ ଦର୍ଶନ ହୁଏ ନାହିଁ, କେବଳ ଦୈତାପତିମାନେ ଗୁପ୍ତନୀତି ବା ପୂଜା କରନ୍ତି। ଆଷାଢ଼ ଅମାବାସ୍ୟା ଦିନ ଠାକୁରମାନେ ପୁଣି ସୁସ୍ଥ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହାକୁ ନବଯୌବନ ଦର୍ଶନ କୁହାଯାଏ। ବନ୍ଧୁଗଣ, ଯଦି ଆପଣମାନେ ଏହି ଭିଡିଓଟିକୁ ଭଲ ପାଇଥାନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଦେଖାହେବ ଆମର ନୂତନ ଭିଡିଓରେ ନୂଆ ବିଷୟରେ। ବର୍ତ୍ତମାନ ଆଜ୍ଞା ଦିଅନ୍ତୁ। ଜୟ ଜଗନ୍ନାଥ।